ସରକାରୀ ଅବହେଳା କଲା 84 ବର୍ଷିଆ ବୃଦ୍ଧାଙ୍କୁ ନିରାଶ। ଅଧାରେ ଅଟକି ଗଲା ଜରାଶ୍ରମ ଗଢ଼ିବାର ସ୍ୱପ୍ନ। ସମାଜସେବୀଙ୍କ ଦାନ ସମ୍ପତ୍ତି ଉପରେ ବିଜେଡି ନେତାଙ୍କ ଜବରଦଖଲ ଅଭିଯୋଗ। ଅଭିଯୋଗ ପରେ ବି ଶାସକ ଦଳର ପ୍ରଭାବରେ ପ୍ରଶାସନ ପୁରା ଚୁପ। ମୋତେ ରାସ୍ତା ଦିଅ ବାପା, ଆଉ ମୁଁ କିଛି ପ୍ରାର୍ଥନା କରୁନି ବାପା। କୋଉଠି ଜରାଇନବାସ, କୋଉଠି ସ୍କୁଲ, ଯାହା ହବାର କରିଯାଉ ମନ ଇଚ୍ଛାରେ, କିନ୍ତୁ ଲୋକ ଶାନ୍ତି ଦିଅନ୍ତୁ କେମିତି ମୋତେ। ଶୁଣିଲେ ତ ବୃଦ୍ଧା ଜଣକ କେମିତି କାକୁତି ମିନତି ହେଉଛନ୍ତି। ବୃଦ୍ଧା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣାଶୁଣା ସମାଜସେବୀ ରାଧାରାଣୀ ସାହୁ। ସ୍ୱପ୍ନ ଥିଲା ବୃଦ୍ଧାବସ୍ଥାରେ ନିଜ ସଞ୍ଚିତ ଧନ ଦାନ କରି ଜରାଶ୍ରମଟିଏ କରିବେ। ଏଥିପାଇଁ ନିଜର 8 କୋଟିର ପ୍ଲଟ୍କୁ 2019ରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଦାନ କରିଥିଲେ। 1 ଏକର 60 ଡିସିମିଲ୍ ଏ ଜାଗା କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ହାଟ ବଜାରରେ ରହିଛି। ହେଲେ ବିଡ଼ମ୍ବନା, ଏ ପ୍ଲଟ୍ଟିକୁ ଶାସକ ଦଳର 3 ଜଣ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରିନେଇଥିବା ଅଭିଯୋଗ କରିଛନ୍ତି ରାଧାରାଣୀ। ମୋର ବହୁତ ଆଶା ଥିଲା ଯେ ଜରାଇ ଆଶ୍ର କରିବି, କାହିଁକି ନା ମୋର ବହୁତ ଆଡ଼େ ସମ୍ପତ୍ତି। ଏ ବୁଢ଼ା ବୁଢ଼ୀଙ୍କର କଷ୍ଟ ଦେଖିଲି, ଘରେ ଘରେ ମୋର ଆଖିରୁ ଲୁହ ଆଦି ଯାଇ ରହୁନାହିଁ ଯେ ସେମାନେ କେମିତି ଜରାଇ ଆଶ୍ର କରିବେ। ମୋତେ 84 ବର୍ଷ ହେଇଗଲା, କିନ୍ତୁ ମୋ ଆଶା ପୂରଣ କରିବେନି। ସେ ଲୋକ ନାଁ ହେଉଛି ସଞ୍ଜୟ, ସେ ମରିଗଲାଣି, କିନ୍ତୁ ତା'ର ଭାଇମାନେ ଅଛନ୍ତି, ସିଏ ରହୁଛନ୍ତି, ତେଣୁକରି ସିଏ ଅବିକା ରହୁଛନ୍ତି। ମୁଁ ଟ୍ୟାକ୍ସ ହେରିକା ଦେଉଛି ମ୍ୟୁନିସିପାଲିଟିର। ଏଇ ନ୍ୟାୟଟା ଯଦି ଦୁନିଆକୁ ଭଲ ଲାଗିବ ତାହେଲେ ଭାରି ଭଲ ହେବ, ନହେଲେ ଜରାଇ ଆଶ୍ରକୁ ଥାନା କରିବାକୁ ଦିଅନ୍ତୁ। ଏବେ ରାଧାରାଣୀଙ୍କ ସ୍ୱପ୍ନ ଅଧାରେ ଅଟକି ରହିଛି। ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ଏ ପ୍ଲଟ୍ଟିକୁ ଉଦ୍ଧାର କରିବାରେ ସଫଳ ହୋଇପାରିନାହିଁ। ରାଧାରାଣୀ ବାରମ୍ବାର ଜିଲ୍ଲାପାଳଙ୍କୁ ଭେଟି ପ୍ରତିବାଦ କରିଥିଲେ ମଧ୍ୟ କେହି ତାଙ୍କ କଥା ବୁଝୁନାହାନ୍ତି ବୋଲି କହିଛନ୍ତି ଜିଲ୍ଲାର ବୁଦ୍ଧିଜୀବୀମାନେ। କୁହନ୍ତୁ, ବଡ଼ ଦୁଃଖର କଥା, ମୁଁ ଅର୍ଗସ୍ ନ୍ୟୁଜ୍ ଯେଉଁ ଦେଖିଲି ଯେ କେନ୍ଦ୍ରାପଡ଼ା ଟାଉନରୁ ରାଧାରାଣୀ ସାହୁ ଜଣେ ବୟସ୍କ ମହିଳା, ଯିଏକି 1 ଏକର 60 ଡିସିମିଲ୍ ଜାଗା ସରକାରଙ୍କୁ ଦାନ କରିଥିଲେ ବା ଜିଲ୍ଲା ପ୍ରଶାସନକୁ ଦାନ କରିଥିଲେ, ସେ ଚାହୁଁଥିଲେ ତାଙ୍କର ଗୋଟେ ଜରାଶ୍ରମ ହେଉ ବା ବୃଦ୍ଧାଶ୍ରମ ଗଠନ କରିବା ପାଇଁ, ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ସେ ଜାଗାକୁ ଦଖଲକୁ ନେଇପାରିନାହିଁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଥାଶୀଘ୍ର ସେ ସମ୍ପତ୍ତିକୁ ଦଖଲକୁ ନିଅନ୍ତୁ ଏବଂ ସେହି ଜାଗାରେ ଦାନ ଦେଇଥିବା ଯେଉଁ ଦାନୀ ମହିଳାଙ୍କ ଉଦ୍ଦେଶ୍ୟରେ ସେ ଯାହା ଚାହିଁଥିଲେ ଯେ ଗୋଟେ ବୃଦ୍ଧାଶ୍ରମ ଗଠନ କରାଯାଉ, ଯଥାଶୀଘ୍ର ସେ ଜାଗାରେ ବୃଦ୍ଧାଶ୍ରମ ଗଠନ କରାଯାଉ। ସେପଟେ ମାମଲାରେ ପ୍ରଶାସନର ନିରବତାକୁ ନେଇ ପ୍ରଶ୍ନ ଉଠାଇଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ କଲେକ୍ଟର ଆସିସାରିଲେଣି, ଅନେକ ବାବୁ ଆସିସାରିଲେଣି, ବାବୁମାନେ କେବେ ବୁଝିବା ପାଇଁ ଚାହିଁନାହାନ୍ତି ଯାହାରେ ଇଏ କ'ଣ ଆମକୁ ଆମ ଜମି ମାନେ ଲୋକ ସରକାରୀ ଜମିକୁ ମାଡ଼ି ବହୁଛନ୍ତି, ଜଣେ ଲୋକ ତା ଜମିକୁ ଆମ ସରକାରକୁ ଦେଉଛି କିଛି ଭଲ କାମ କରିବାକୁ, ଏ କଥା ହେଇପାରିନାହିଁ। ଆର ଉତ୍ତର ଏ ବାବୁମାନେ ନୁହେଁ, ଏ ବାବୁମାନଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାରେ କଲେକ୍ଟର କରି ପଠାଉଥିବା ବାବୁମାନେ ଏ ପ୍ରଶ୍ନର ଉତ୍ତର ରଖିବେ। ଭଲ ଆଇସୋଲେଟ୍ ଜାଗାରେ ଯେତେବେଳେ ସରକାରଙ୍କୁ ଜାଗା ଦେଉଛନ୍ତି ରାଧାରାଣୀ ସାହୁ, ସେ ଜଣେ ମହତ ଲୋକ, ଦାନୀ ଲୋକ, ବୁଦ୍ଧିମାନ ଲୋକ, ସରକାରଙ୍କୁ ସେ ଦାନ କରିଛନ୍ତି। ସରକାର ତୁରନ୍ତ ସେ ଜମିକୁ ସରକାରୀ ଦପ୍ତରକୁ ହାତକୁ ନେଇ ସେ ଜାଗାରେ ବାଉଣ୍ଡରୀ ୱାଲ୍ କରି ସେଠି ଘର ତିଆରି କରି ବୃଦ୍ଧ ବୃଦ୍ଧାମାନଙ୍କୁ ରଖନ୍ତୁ, ନଥିବା ଯେଉଁ ଘରେ ଅଛି ସେ ଘର ଦାନ କରୁଛି, ସେ ଘରେ ମେଡ଼ିକାଲ ବା ହୋମିଓପାଥି ଔଷଧ ଚିକିତ୍ସାଳୟ କିମ୍ବା ଫାଣ୍ଡି ଯାହା ହେଲେ ଗୋଟେ କରି ସେ ସ୍ତ୍ରୀ ଲୋକଙ୍କୁ ସୁରକ୍ଷା ଦେବା ସହିତ ସରକାରଙ୍କୁ ଯେଉଁ ଦାନ ଧର୍ମ କରିଛନ୍ତି, ଯେତିକି ଦାନ ଦେଇଛନ୍ତି ସରକାର, ସେ ଜମିକୁ ହାତକୁ ଆଣନ୍ତୁ। ତେବେ କେବେ ହେବ ରାଧାରାଣୀଙ୍କ ଜରାଶ୍ରମଟିଏ ଗଢ଼ିବାର ସ୍ୱପ୍ନ ପୁରା? ସମାଜସେବୀ ରାଧାରାଣୀଙ୍କ ଦାନ ସମ୍ପତ୍ତିକୁ ଫେରାଇ ଆଣିବାରେ ବିଳମ୍ବ କାହିଁକି? ଅଭିଯୋଗ ପରେ ବି ଘଟଣାରେ କାହିଁକି ଏପର୍ଯ୍ୟନ୍ତ ପ୍ରଶାସନ ନେଉନି କାର୍ଯ୍ୟାନୁଷ୍ଠାନ? କେଉଁ ଅଦୃଶ୍ୟ ଚାପ ଆଗରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଚୁପ୍? କେନ୍ଦ୍ରାପଡ଼ାରୁ ପ୍ରଭାତ ଲିଙ୍କା, ଅର୍ଗସ୍ ନ୍ୟୁଜ୍।